ଓଡ଼ିଶାରେ ବିଜେପିର ସରକାର ହେବ, ଲୋକଙ୍କ ଶୁଭେଚ୍ଛା ଆଶୀର୍ବାଦ, ଲୋକଙ୍କର ସହଯୋଗରେ ଓଡ଼ିଶାର ଲୋକମାନେ ଏଥର ନିର୍ବାଚନ ଦାୟିତ୍ୱ ନେବେ। ଆସିଲା ବଡ଼ ଖବର, ହେବନି ମେଣ୍ଟ, ଓଡ଼ିଶାରେ ଏକା ଲଢ଼ିବ ବିଜେପି, ସରକାର ବି ଗଢ଼ିବ, ବିରୋଧୀଙ୍କ ସାହାରା ନେବ ନାହିଁ ବିଜେପି। ସଫା ସଫା କହିଦେଲେ ମନମୋହନ, ମେଣ୍ଟକୁ ନେଇ ଖୋଲିଲେ ମୁହଁ, ଦିଲ୍ଲୀରୁ ଆସିଲେ କହିଦେଲେ ସବୁକିଛି, ବିଜେପି ଏକା ସରକାର ଗଢ଼ିବ ଓଡ଼ିଶାରେ, ଓଡ଼ିଶାବାସୀ ବିଜେପି ସହ ରହିଛନ୍ତି, ଓଡ଼ିଶାର ଅସ୍ମିତାକୁ ନେଇ ବିଜେପି ଓଡ଼ିଶାରେ ସରକାର ଗଢ଼ିବ, ଓଡ଼ିଶାବାସୀଙ୍କ ସହଯୋଗ, ଶୁଭେଚ୍ଛା ଆଉ ଆଶୀର୍ବାଦ ଲୋକଙ୍କଠାରୁ ନେଇ ଲଢ଼ିବ ବିଜେପି। ଏକଥା ଆମେ ନୁହେଁ ଆଜ୍ଞା, ଏମିତି କିଛି କହିଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ହଁ ଆଜ୍ଞା, ଯେତେବେଳେ ପୁରା ଓଡ଼ିଶାରେ ମେଣ୍ଟ ସରକାର ହେବାକୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ ମନମୋହନ ସାମଲଙ୍କ ବୟାନ ଏହାକୁ ଆହୁରି ହଟଚମଟ କରିଦେଉଛି। ଶୁଣନ୍ତୁ କ'ଣ କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଓଡ଼ିଶାରେ ବିଜେପିର ସରକାର ହେବ, ଲୋକଙ୍କ ଶୁଭେଚ୍ଛା ଆଶୀର୍ବାଦ, ଲୋକଙ୍କର ସହଯୋଗରେ ଓଡ଼ିଶାର ଲୋକମାନେ ଏଥର ନିର୍ବାଚନ ଦାୟିତ୍ୱ ନେବେ, ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ା। ଦିଲ୍ଲୀରୁ ଆସିବା ପରେ ମୁହଁ ଖୋଲିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟରେ ବିଜେପି କରିବ ସରକାର ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଓଡ଼ିଶାର ଅସ୍ମିତାକୁ ନେଇ ବିଜେପି ନିର୍ବାଚନ ଲଢ଼ିବ, ଲୋକଙ୍କ ଶୁଭେଚ୍ଛା ଅଛି, ସହଯୋଗ ଅଛି, ବିଜେପି ଏକା ଲଢ଼ିବାର ସାମର୍ଥ୍ୟ ମଧ୍ୟ ରଖୁଛି। ତେବେ ନିର୍ବାଚନର ପ୍ରମୁଖ ବିଷୟ ଓଡ଼ିଶାର ଅସ୍ମିତା ରହିବ, ନିର୍ବାଚନ ଦାୟିତ୍ୱ ଓଡ଼ିଶାର ଲୋକ ନେବେ। ମୁଁ କହିଛି ଓଡ଼ିଶାରେ ବିଜେପି ସରକାର କରିବ, ବିଜେପି ଏକାକୀ ସରକାର କରିବ ଦମ୍ଭକ୍ତିର ସହ, ଏମିତି କିଛି କହିଛନ୍ତି ମନମୋହନ ସାମଲ। ଯଦି ଦେଖିବା ପୂର୍ବରୁ ମଧ୍ୟ ମନମୋହନ ମେଣ୍ଟ ସରକାର ପକ୍ଷରେ ନଥିଲେ, ବର୍ଷ ବର୍ଷ ଧରି ପ୍ରୟାସ କରିଆସିଥିଲେ ରାଜ୍ୟରେ ଏକା ଲଢ଼ିବା ପାଇଁ, ବିଭିନ୍ନ ମୁଦ୍ଦା ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲା ବିଜେପି। ସବୁଠାରୁ ବଡ଼ କଥା ହେଉଛି ବିଜେପି ଏମିତି ଏକ ସରକାର ନୁହେଁ, ଶେଷ ସମୟରେ ଯାହା ନିଷ୍ପତ୍ତି ନେଇଯିବ ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ। ସେଥିପାଇଁ ତ ଘନ ଘନ ବୈଠକ ଦିଲ୍ଲୀରେ ବସିଥିଲା, ଯାହାପରେ ମନମୋହନ ସାମଲ ଓଡ଼ିଶା ଫେରି କହିଛନ୍ତି କି ଓଡ଼ିଶାରେ ମେଣ୍ଟ ସରକାର ହେବ ନାହିଁ, ଏକା ଲଢ଼ିବ ବିଜେପି ଆଉ ସରକାର ମଧ୍ୟ କରିବ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।